ଆଜ୍ଞା ଧରା ପଡ଼ିଲେ ଚୋର ନ ପଡ଼ିଲେ ସାଧୁ ବୋଇଲେ ସରକାରୀ ଦଳରେ ଥିବା ମାନେ ଶାସନ କରୁଥିବା ଦଳର ଲୋକମାନେ କିଛି ଆଜ୍ଞା ମାତ୍ର କରିପକାନ୍ତୁ ତାଙ୍କେ ପଛରେ କିଏ ବାହାରିବେନି ଆଗରେ ସମସ୍ତେ ଛିଡ଼ା ହେବେ ଓହୋ ହୋ ସରି ସରି ଆଗରେ କିଏ ବାହାରିବେନି ପଛରେ ସମସ୍ତେ ଛିଡ଼ା ହେବେ କ'ଣ ପାଇଁ କହିଲେ ଆରେ ତାଙ୍କ ଭିତରେ ତାଙ୍କର ବଡ଼ ଗୁଲୁଗୁଲୁ ବୁଝିପାରିଲେ ତାଙ୍କେ ଜାଣିଛନ୍ତି ଆମର ବଂଶ ଯେତେ ବିସ୍ତାର ହେବ ଆମେ ସେତେ ପାୱାରରେ ରହିବା ଆଉ ପର ଲୋକଙ୍କୁ ଭିତରେ ପୁରେଇ ଦେବାନି ତାଙ୍କେ ଭଲ ମଣିଷ ହୋଇଥାନ୍ତୁ କି ଖରାପ ମଣିଷ ହୋଇଥାନ୍ତୁ ଚିହ୍ନ ଯଦି ଆମ ଦଳର ତାହେଲେ ଲୋକ ଆମର ଆଜ୍ଞା ସେ ଲୋକ ସେଇ ପୋଜିସନ ପାଇଁ ଯୋଗ୍ୟ ହେଇଥାଉ କି ନ ହେଇଥାଉ ସେ କ୍ୟାଟେଗୋରିରେ ସେ ଆସୁଥାଉ କି ନ ଆସୁଥାଉ କିନ୍ତୁ ଯଦି ଦଳୀୟ ଚିହ୍ନକୁ ସେ ସମର୍ଥନ କରୁଛି ତାଙ୍କେ ପୁରା ରଜା ଏମିତି ଜଣେ ଲୋକଙ୍କ କଥା ଆଜି ମୁଁ କହିବି ଯିଏକି ରୁଲ ବାହାରେ ଯାଇକି ଦ୍ୱିତୀୟର ମାତ୍ର ଜିତିଛନ୍ତି ପୋଷ୍ଟରେ ବି ରହିଛନ୍ତି ତୃତୀୟ ଥରକୁ ଧରା ପଡ଼ିଲା ପରେ ସେ ଯେଉଁ ବ୍ୟାଙ୍କ ମ୍ୟାଡ଼ାମଙ୍କୁ ଯେଉଁ ଭାଷା ସୋଦା ଯେଉଁ ଗାଳି ଆଜ୍ଞା ଇଏ ହେଉଛନ୍ତି ସେ କରିତ କର୍ମା ସାର ଆଜ୍ଞା ଇଏ ହେଉଛନ୍ତି ବାଚସ୍ପତିଙ୍କ ଭାଇ ବୀରେନ୍ଦ୍ର ଆରୁଖ ଆଜ୍ଞା ବ୍ୟାଙ୍କର ରୁଲ ଅନୁସାରେ ଯେଉଁ ଲୋକ ଋଣ ନେଇଥିବ ତାଙ୍କେ କେବେ ବି ଟିକେଟ୍ ମିଳିବା କଥା ନାହିଁ କି ସିଏ ସେଇଥିରେ ଷ୍ଟାଣ୍ଡ କରିପାରିବେ ମାତ୍ର ସାର ଆମର ଟିକେ ଲିଷ୍ଟ ଉପରେ ନଜର ପକାନ୍ତୁ ଆଜ୍ଞା ଆଙ୍କେ ମାନେ ସୁଧ ମୂଳ କଟି କାଟି ଋଣ ଇଏ ହେଇକି ବି ତାପରେ ବି ସାର ଆମର ବ୍ୟାଙ୍କକୁ ସୁଝିବାର ଥିଲା 191,727 ଟଙ୍କା ମାତ୍ର ସେ ଟଙ୍କାଟା ସୁଧ ମୂଳ ବଢ଼ି ବାଢ଼ି ହଁ ପହଞ୍ଚିଗଲା କେତେ ଟଙ୍କାରେ 34,00,000 ଏଭବ ହଁ କିନ୍ତୁ ଏ ବାବଦରେ ମୁଁ ଗୋଟେ କଥା କହିବି ଇଏ ତ ଲୋନ୍ ନେଇଛନ୍ତି ଆଜ୍ଞା ଆଙ୍କେ କେମିତି କେନ୍ଦ୍ର ସମବାୟ ନିର୍ବାଚନରେ ନୋମିନେସନ ଦାଖଲ କଲେ ତାଙ୍କେ ପୁଣି ଦୁଇ ଦୁଇ ଥରେ ହେଉଛନ୍ତି ଡାଇରେକ୍ଟର ଆଉ ଥରେ ପ୍ରେସିଡେଣ୍ଟ ହେଇଗଲେ ବାପା ଆଙ୍କେ ପୁରା ଚାଲାକ ଅଛନ୍ତି ଆଉ ଏବେ ଯେତେବେଳେ ଧରା ପଡ଼ିଗଲେ ଆଉ ପୋଲିସ ଆଜ୍ଞାଙ୍କ ପାଖରେ ସମସ୍ତେ ଯାଇ ଗୁହାରି ଜଣେଇଲେ ହଁ ତାପରେ ଯେତେବେଳେ ସାରଙ୍କର ପତାଟା କଟିଗଲା ସାର ପୁରା ରକ୍ତ ମୁଖା ଆଉ ମାତ୍ର ହାଣିବେ କି ମାରିବେ ଆଜ୍ଞା ମୁଁ ବୁଝିପାରୁନି ଯେତେବେଳେ ଏମାନଙ୍କର ପ୍ରାର୍ଥୀପତ୍ର ଦାଖଲ ହେଉଛି ସେମାନେ କ'ଣ ସର୍ଭେ କରୁନାହାନ୍ତି ନା ଜାଣିଶୁଣି ଛାଡ଼ି ଦେଉଛନ୍ତି ନ ଛାଡ଼ିଥିଲେ ଜଣେ ଏତେ ଟଙ୍କା ଋଣରେ ଅଛି ରୁଲ୍ ଅଛି ଋଣ ନେଇଥିବା ଲୋକକୁ ନିର୍ବାଚନରେ ସାମିଲ କରାହବନି ଆଙ୍କେ କେମିତି ଦୁଇ ଦୁଇ ଥର ଜିତିକି ପୋଷ୍ଟରେ ବସିଲେ ବା ଆଉ ଏବେ ଧରା ପଡ଼ିଗଲାଠୁ ଏ ମ୍ୟାଡ଼ାମଙ୍କୁ ଶୋଧୁଛନ୍ତି ମ୍ୟାଡ଼ାମ ନିଜେ କହୁଛନ୍ତି ଶୁଣନ୍ତୁ ସେ କହୁଛନ୍ତି ଯେ ମୋ ନାଁରେ କମ୍ପ୍ଲେନ୍ ଦେବା ପାଇଁ ଲୋକଙ୍କୁ କାହିଁକି ଭିତରକୁ ଏଲାଉ କଲ ମୁଁ ପ୍ରେସିଡେଣ୍ଟ ହିସାବରେ ମୁଁ ହିଁ ରହିଥାନ୍ତି ତମେ ଏଲାଉ କରିକି ତମେ ହିଁ ସବୁ କାରଣ ଷ୍ଟାଫ୍ ମାନେ କହିକିରି ମୋ ଗୀତାଞ୍ଜଳି ବେହେରା ନାଁରେ ବହୁତ ନାଁ ବହୁତ ଥର ରିପିଟ୍ କରି ଗାଳି କରୁଛନ୍ତି ମୋ ଉପରେ ରାଗ ହେଉଛି ସେ ଲୋନି ଡିଫଲ୍ଟର ଇଏ ଗୀତା ହିଁ ସବୁ କାଗଜପତ୍ର ବାହାରକୁ ଦେଇଛି ଯଦ୍ୱାରା ମୁଁ ଆଜି ଅପଦସ୍ତ ହେଉଛି ଆଉ ଏହାକୁ ମୁଁ ହଇରାଣ କରିବି ମୋ ଜୀବନ ପ୍ରତି ବହୁତ ବିପଦ ଅଛି ଆଜ୍ଞା କେଡ଼େ କଥା ହେଲା ଆଜ୍ଞା ଆପଣଙ୍କ ଗୋଟେ ପୋଷ୍ଟରେ ଚାକିରି କରିଛନ୍ତି କାଲି ସକାଳେ ଆପଣଙ୍କ ଉପରକୁ କିସ ଆସିବ ଆପଣ କହିଦେଲେ ବୋଇଲେ ଆପଣ ଦୋଷୀ ହେଇଗଲେ ଆଜ୍ଞା ଏମାନଙ୍କୁ ବି କିଛି ଭରସା ନାହିଁ ଯିଏ ଅଫିସରେ ପଶିକି ନାଁ ଧରି ଧରି ଗାଳି କରିପାରୁଛନ୍ତି ଜଣେ କାର୍ଯ୍ୟରତ ଥିବା ଅଫିସର ଉପରେ ଏମାନେ କିଛି ବି ମାତ୍ର କରିପାରିବେ ଆଙ୍କେ ତା ପୂର୍ବରୁ କିସ କରିଛନ୍ତି ଲୋକମାନେ ମିଶିକି ଆଜ୍ଞା ପୋଲିସ ଆଜ୍ଞାଙ୍କୁ ଏ କଥାଟା କହିଦେଇଛନ୍ତି ମୁଁ କିନ୍ତି ଜାଣିଲି ଭାଇନା କହିଲେ ପରା ଆମେ ଭାବୁଥିଲେ ସମସ୍ତେ ପ୍ରତିପତ୍ତି କଥା ରହିବ କିନ୍ତୁ ଆଜି ସତ୍ୟର ଜୟ ହୋଇଛି ତାଙ୍କର ନାମାଙ୍କନ ପତ୍ର ରଦ୍ଦ ହୋଇଛି ଆମେ ଯେଉଁ କଥା କହିଥିଲୁ ତାହା ସତ୍ୟ ବୋଲି ପ୍ରମାଣିତ ହୋଇଛି ଏଣୁ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଆମେ ଥାନା ଅଧିକାରୀ ମଧ୍ୟ ଆମ କଥାକୁ ହୃଦୟଙ୍ଗମ କରିବେ ଏବଂ ଉଚିତ ବିଚାର କରିବେ ନିରପେକ୍ଷ ତଦନ୍ତ କରିବେ ଆଜ୍ଞା ଯାହା ହଉ ଆପଣମାନେ ଏତେ ଭଲ ଷ୍ଟେପ୍ ନେଇକି ଯାଇକି ପୋଲିସ ଆଜ୍ଞାଙ୍କ ଆଗରେ ଜଣେଇଦେଲେ ଆଉ ପୋଲିସ ଆଜ୍ଞା ଷ୍ଟେପ୍ ନେଇକି ତାଙ୍କର ପ୍ରାର୍ଥୀପତ୍ର ଯେଉଁ ଦାଖଲ କରିଥିଲେ ତାଙ୍କେ ଖାରଜ କରିଦେଲେ କିନ୍ତୁ ଆଗକୁ ଯେଉଁ ଘଟଣାଟା ଘଟିବ କି ଭିତରେ ଏମାନେ ଚଲେଇଥିବେ ସେଇଟାକୁ କିଏ ରୋକିବ ମୁଁ ଜାଣିପାରୁନି କ'ଣ ପାଇଁ ମ୍ୟାଡ଼ାମ ତ ହେଇ କହିଲେଣି ତାଙ୍କ ଜୀବନ ଉପରେ ବିପଦ ଅଛି ସିଏ ପୁଣି ବ୍ୟାଙ୍କ ମ୍ୟାନେଜର ହେ ଜଗନ୍ନାଥ ସେ କହୁଛନ୍ତି ଯେ ମୋ ନାଁରେ କମ୍ପ୍ଲେନ୍ ଦେବା ପାଇଁ ଲୋକଙ୍କୁ କାହିଁକି ଭିତରକୁ ଏଲାଉ କଲ ମୁଁ ପ୍ରେସିଡେଣ୍ଟ ହିସାବରେ ମୁଁ ହିଁ ରହିଥାନ୍ତି ତମେ ଏଲାଉ କରିକି ତମେ ହିଁ ସବୁ କାରଣ ଷ୍ଟାଫ୍ ମାନେ
କହିକିରି ମୋ ଗୀତାଞ୍ଜଳି ବେହେରା ନାଁରେ ବହୁତ ନାଁ ବହୁତ ଥର ରିପିଟ୍ କରି ଗାଳି କରୁଛନ୍ତି। ମୋ ଉପରେ ରାଗ ହେଉଛି ସେ ଲୋନି ଡିଫଲ୍ଟର୍ର ଇଏ ଗୀତା ହିଁ ସବୁ କାଗଜପତ୍ର ବାହାରକୁ ଦେଇଛି, ଯଦ୍ୱାରା ମୁଁ ଆଜି ଅପଦସ୍ତ ହେଉଛି ଆଉ ଆକୁ ମୁଁ ହଇରାଣ କରିବି। ମୋ ଜୀବନ ପ୍ରତି ବହୁତ ବିପଦ ଅଛି। ଆଜ୍ଞା ସାର୍, ଇଏ ମ୍ୟାଡ଼ାମ୍ କହିଲେଣି ତାଙ୍କ ଜୀବନ ଉପରେ ବିପଦ ଅଛି। ସାର୍ ଦି ଥର କେମିତି ସେଇଠି ଚେୟାରରେ ବସି ପଡ଼ିଲେ, ନିର୍ବାଚନ କେମିତି ହେଲା, ଆଉ ଲୋକମାନେ ଏବେ ତାତିଲେଣି, ଏ ବାବଦରେ ଆପଣ କିସ କହିବେ? କନଷ୍ଟିଚୁଏନ୍ସି ନମ୍ବର 11 ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଯାଇଛି। ତାଙ୍କର ଯେଉଁ ଇଏ ଆସିଥିଲା ଅଭିଯୋଗ, ଲୋନ୍ ଡିଫଲ୍ଟର୍ ବୋଲି ଅଭିଯୋଗ ଗୁଡ଼ାକ ଆସିଥିଲା, ସେଥିରେ ଆମେ ବ୍ୟାଙ୍କର କର୍ତ୍ତୃପକ୍ଷ ଯିଏ ଅଛନ୍ତି CEO ତାଙ୍କର ଏବଂ ସେଇ ପାର୍ଟିମାନଙ୍କର ସମସ୍ତଙ୍କୁ ଆମେ ଅଭିଯୋଗ ଶୁଣାଣି ପାଇଁ ଡାକିଥିଲୁ। ତାଙ୍କର ଅଭିଯୋଗ ଶୁଣାଣି କରିବା ପରେ ଆମେ ସେମିତି ନିଷ୍ପତ୍ତି ଗ୍ରହଣ କରିଥିଲୁ। ଆଜ୍ଞା, ଜଣେ ଯେତେବେଳେ ଗୋଟେ ପୋଷ୍ଟରେ ଅଛନ୍ତି ସିଏ କ'ଣ ସତ କହିପାରିବେନି? ଆଜ୍ଞା, ଆମେ ଆଜ୍ଞା ଆଗରୁ ପଢ଼ିଥିଲେ ସତ କହିବାକୁ କିଏ ଡରିବି, ସତ କହି ପଛେ ମଲେ ମରିବି। ଆଜ୍ଞା, ଏଠି କିନ୍ତୁ ମ୍ୟାଡ଼ାମ୍ ସତ କଥା କହିକି ନାମ ନେଇଛନ୍ତି। କି କଥା ଆଜ୍ଞା, ଆପଣ ପାୱାରରେ ଅଛନ୍ତି ବୋଲି କ'ଣ କିଛି ମାନିବେନି? ମୋ ଉପରେ ରାଗ ହେଉଛି ସେ ଲୋନି ଡିଫଲ୍ଟର୍ର ଇଏ ଗୀତା ହିଁ ସବୁ କାଗଜପତ୍ର ବାହାରକୁ ଦେଇଛି, ଯଦ୍ୱାରା ମୁଁ ଆଜି ଅପଦସ୍ତ ହେଉଛି ଆଉ ଆକୁ ମୁଁ ହଇରାଣ କରିବି। ମୋ ଜୀବନ ପ୍ରତି ବହୁତ ବିପଦ ଅଛି। ଆହୁରି ଗୋଟେ କଥା, ଆପଣ ଭାବୁଛନ୍ତି ମ୍ୟାଡ଼ାମ୍ କହିଛନ୍ତି ବୋଲି, ଆପଣ କେମିତି ଗ୍ୟାରେଣ୍ଟି ଦେଇପାରିବେ ସେ କହିଛନ୍ତି ବୋଲି? ଆଉ କିଏ କହିଥିବ? ଆପଣ ନିଜ ଲୋକ କହିଥିବ, ତାପରେ ସେଇଟା ବି ଛାଡ଼ନ୍ତୁ। ଆପଣ ଦୁଇ ଥର ମିଛ କହିକି କେମିତି ପ୍ରାର୍ଥୀପତ୍ର ଦାଖଲ କଲେ? ଖାଲି ଆପଣ କରନ୍ତି ନା ଆପଣଙ୍କ ଦଳର ସମସ୍ତେ କରନ୍ତି? ସବୁବେଳେ ମିଛ ପ୍ରତିଶ୍ରୁତି ଦିଅନ୍ତି, ମିଛ କଥାରେ ଷ୍ଟାଣ୍ଡ କରନ୍ତି, ମିଛ କାମ ସବୁ କରନ୍ତି, ସବୁ ମିଛ ଆଣ୍ଡ ମିଛ ଆଣ୍ଡ ମିଛ। ଆମେ ଭାବୁଥିଲେ ସମସ୍ତେ ପ୍ରତିପତ୍ତି କଥା ରହିବ, କିନ୍ତୁ ସତ୍ୟର ଜୟ ହୋଇଛି, ତାଙ୍କର ନାମାଙ୍କନ ପତ୍ର ରଦ୍ଦ ହୋଇଛି, ଆମେ ଯେଉଁ କଥା କହିଥିଲୁ ତାହା ସତ୍ୟ ବୋଲି ପ୍ରମାଣିତ ହୋଇଛି। ଏଣୁ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଆମେ ଥାନା ଅଧିକାରୀ ମଧ୍ୟ ଆମ କଥାକୁ ହୃଦୟଙ୍ଗମ କରିବେ ଏବଂ ଉଚିତ ବିଚାର କରିବେ, ନିରପେକ୍ଷ ତଦନ୍ତ କରିବେ। ଆଜ୍ଞା, ଆପଣ ବାଚସ୍ପତିଙ୍କ ଭାଇ ବୋଲେ କିସ ଚାହିଁଲେ ହେଲେ ସବୁ ହେଲେ କରି ପକେଇବେ କିଏ? ମାତ୍ର ଆପଣଙ୍କୁ ଲଗା ବନ୍ଧା କିଛି ନାହିଁ, କୋର୍ଟ କଚେରୀ ପୋଲିସ କିଛି ନାହିଁ। ଆଜ୍ଞା, ସତ କଥା ଥିଲେ କ'ଣ ସାର୍ ଋଣ ନେଇକି ବି, ରୁଲ୍ ଥାଇକି ବି ସାର୍ କ'ଣ ଦି ଥର ସେଠି ପୋଷ୍ଟରେ ବସି ପଡ଼ିଥାନ୍ତେ? ବଢ଼ିଆ। ଆଉ ଶେଷର କଥା ହେଉଛି, ମୁଁ ପୋଲିସ ଆଜ୍ଞାଙ୍କୁ ଏତିକି କହିବି, ଆପଣ ଯେଉଁଟା ବି କରିଛନ୍ତି ଆଜ୍ଞା ବହୁତ ବଡ଼ କଥା, ବହୁତ ସମ୍ମାନର କଥା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ବଡ଼ ଲୋକ ହେଇକି ବି ଆପଣ ତାଙ୍କୁ ଆପଣଙ୍କର ନିଜର କ୍ଷମତା ଦେଖାଇଛନ୍ତି, କିନ୍ତୁ ଏଠି ଯେଉଁ ମ୍ୟାଡ଼ାମ୍ ଆପଣଙ୍କୁ ରିକ୍ୱେଷ୍ଟ କରିଛନ୍ତି ତାଙ୍କେ ଜୀବନ ପ୍ରତି ବିପଦ ଅଛି, ଆପଣ ତାଙ୍କୁ ବି ଟିକେ ସୁରକ୍ଷା ଦିଅନ୍ତୁ। ଆଉ ଦେଖନ୍ତୁ ଆଗକୁ ଯେମିତି ଏମିତି ମିଛ କଥା କହିକି ନିଜର ପଛରେ ଥିବା କି ସହଯୋଗରେ ଥିବା ଲୋକମାନଙ୍କର ପାୱାରକୁ ନେଇକି ଲୋକମାନଙ୍କୁ ଏମାନେ ନ ଠକନ୍ତୁ କି ଏମିତିଆ ଲୋନ୍ ନେଲା ପରେ ବି ତାଙ୍କୁ ପ୍ରାର୍ଥୀପତ୍ର ମିଳୁଛି ଆଉ ସେ ଦାଖଲ ବି କରୁଛନ୍ତି। ୱେଲ୍, ଇଏ ତ ହେଉଛି ଆମ ରାଜନୀତିର କଥା। ରାଜନୀତିରେ ଆଜ୍ଞା ସବୁ ସମାନ। ଆଗରୁ ଆଜ୍ଞା ଜାଣିଥିଲି ପ୍ରେମ କଲେ ସବୁ ଜାହିର, ଝଗଡ଼ାରେ ସବୁ ଜାହିର, କିନ୍ତୁ ପ୍ରଥମ ଥର ଏଇମାନଙ୍କୁ ଦେଖିଲା ପରେ ଲାଗୁଛି ଆଜ୍ଞା ରାଜନୀତିରେ ସବୁ ଜାହିର। ୟୁ କ୍ୟାନ୍ ଡୁ ଏଭ୍ରିଥିଙ୍ଗ, ଖାଲି କରି ନେଇ ଆଣି ଥୋଇ ପାଇଲେ ହେଲା। ଆଜ୍ଞା, ଏମାନେ ଯେଉଁ କରି ନେଇ ଆଣି ପାଇ ଥୋଉଛନ୍ତି, କିନ୍ତୁ ସବୁବେଳେ କ'ଣ ଖାଲି ଅମାବାସ୍ୟା ଥିବ, ଦିନେ ନା ଦିନେ ମାତ୍ର ପୁନେଇ ଆଇବ ଆଉ ଆଇଲା, ଏବେ ମୁହଁରେ କଳା ଚୂନ ନାଗିଲା, ଏବେ ଲୋକମାନେ ଜାଣିଲେ, ଏବେ ତ ଆପଣମାନଙ୍କୁ ଛାଡ଼ିବେନି।